ଭଦ୍ରକରେ କଳା ପଲ୍ସର ଆତଙ୍କ ଦିନ ଦ୍ୱିପହରରେ ମଞ୍ଜୁରୀ ରୋଡ୍ ସ୍ଥିତ ଆହ୍ଲାବାଦ ବ୍ୟାଙ୍କ ନିକଟରୁ 1.5 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଗଲେ ଦୁଇ ବଦମାସ। ଭଣ୍ଡାରୀ ପୋଖରୀ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଲୁଟ୍ ପରେ ଦୁଇ ଦୁର୍ବୃତ୍ତ ବାଇକ୍ ଛାଡ଼ି ପଳାଇଥିବା ବେଳେ ପୋଲିସ ଜବତ କରି ଗାଡ଼ି ମାଲିକଙ୍କୁ ଖୋଜୁଛି। ବାଇକ୍ଟି କେନ୍ଦୁଝର ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ସ୍ଥାନୀୟ ଅଞ୍ଚଳର ଶଙ୍କର୍ଷଣ ପଣ୍ଡା ନାମକ ଜଣେ ବ୍ୟକ୍ତି ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ।